ଏସ୍ସିବିରେ କାହିଁ ଆସିଛି? ମୋ ପୁଅକୁ କୁକୁର କାମୁଡ଼ି ଦେଇଛି, ତ ସେଇଠିକି ଆସିଛି। ଆମେ ବହୁତ ଲୋକ ଆମର ଇଗୋନେସ୍ ଯୋଗେ, ଆମେ ଗର୍ବ ଅହଙ୍କାର ଯୋଗେ, ସରକାର ସବୁ ନିୟମ ସବୁ କଥା ରଖିଛି, କିନ୍ତୁ ଆମେ ଗର୍ବୀ ଯେ ଆମେ ବଡ଼ ଲୋକ, ଆମେ କ୍ଲିନିକ୍ ଯିବା। ସେଇ ଡାକ୍ତର ଏଠି ଚାକିରି କରିଛନ୍ତି, ତାଙ୍କ ପାଖରେ ଆସି ଇଞ୍ଜେକ୍ସନ୍ ନେବା ନାହିଁ, ଆମେ ସେଠି 2000 ଟଙ୍କା ଦେଇ ଇଞ୍ଜେକ୍ସନ୍ ନେବା। କାହିଁ କହିଲ? ଆମେ ହେଉଛୁ ବଡ଼ ଲୋକ, ଆମେ ହେଲୁ ଧନୀ। କିନ୍ତୁ ମୁଁ ମିଟୁ ମିଥୁନ ଏତିକି ଦେଖେଇ ଦେବାକୁ ଚାହେଁ ଯେ ମୋ ପୁଅ ବି ଲାଇନ୍ରେ ଠିଆ ହେଲା ଷ୍ଟାମ୍ପ ମାରିବା ପାଇଁ, କିନ୍ତୁ ଭିତରେ ବି ଡାକୁଥିଲେ, ମିଟୁ ଏଇ ଆସନ୍ତୁ, ମୁଁ କରିଦେବି। କାହିଁକି? ଏଇ ଗୋଟିଏ କଥା କହିବି, ଆମେ ଓଡ଼ିଶାରେ ଆମେ ବିଧାନସଭାକୁ ପଠେଇଛେ ଯୋଗ୍ୟ ବିବେଚିତ କରି ବିଧାୟକମାନଙ୍କୁ। ସୋ ବିଧାୟକମାନଙ୍କୁ ମୋର ଏତିକି ଅନୁରୋଧ, ଆପଣ ଏୟାର ଶୋ ଦେଖନ୍ତୁ, ଆପଣ କୋଣାର୍କ ଫେଷ୍ଟିଭାଲ ଦେଖନ୍ତୁ, ମନା ନାହିଁ। କିନ୍ତୁ ଆମେ ଯେତେବେଳେ ପଠେଇଛୁ ଆପଣଙ୍କୁ ସେଠି ନିର୍ବାଚିତ କରିକି, ଆପଣ ଏକା ସାଙ୍ଗରେ କେମିତି ରହିବେ? ଆପଣ ଯଦି ଏକା ସାଙ୍ଗରେ ରହିବେ, ଆମେ ବି ଗାଁ ଗଣ୍ଡାରେ କାଳିଆ ରାଜା ମୁଁ ମରାମରି କାହିଁ ହବୁ? ସିଏ ବିଜେଡି, ଇଏ ବିଜେପି, ଇଏ କଂଗ୍ରେସ। ତେଣୁକରି ମୁଁ ଏତିକି କହିବି, ଆପଣ ବିଧାନସଭାରେ ଯେମିତି, ବିଧାନସଭାରେ ପଛରେ ମରିବ, ବିଧାନସଭାରେ ଯେମିତି ଆମେ ଆପଣଙ୍କୁ ପଠେଇଛୁ ଯେ ଓଡ଼ିଶାରେ ଯେତେବେଳେ ଆଳୁ 60 ଟଙ୍କା, ଯେତେବେଳେ ମମତା ଦିଦି ଆଳୁ ଗାଡ଼ି ଛାଡ଼ୁନାହିଁ, ତା ପୂର୍ବ ଥର ମୁଁ 90ଟା ଗାଡ଼ି ଅଟକେଇଥିଲି ଶନି ମହାସେନା ତରଫରୁ। ମୁଁ ଏତିକି କହିବି ଯେ ସମସ୍ତେ ଏକାଠି ହୁଅ ଏବଂ ଗରିବ ଗୋଟିଏ ଶ୍ରେଣୀ, ଯେଉଁ ଶ୍ରେଣୀ ଲୋକ ସବୁ ସହିବା ଶକ୍ତି ଅଛି, କେତେବେଳେ ସେ ସ୍ୱର ଉତ୍ତୋଳନ କରେ ନାହିଁ। କିନ୍ତୁ ମୁଁ ଗରିବ ମିଟୁ ମିଥୁନ, କିନ୍ତୁ ଓଡ଼ିଶା ହେଉଛି ମୋ ଭାଇ, ମୁଁ ହେଲି ଭାଇ ଓଡ଼ିଶା। ଜାନୁଆରୀ 1 ତାରିଖରୁ ଶନି ମହାସେନା ମୋ ଲାଶ ପକାଇଦେଲେ ବି ମୁଁ ଗ୍ୟାରେଣ୍ଟେଡ଼ କହୁଛି, ଓଡ଼ିଆ ଲୋକଙ୍କ ପାଇଁ କାମ କରିବି। ଏବେ ଖୁସିର ଖବର ଆଇଲା ଯେ ଇଣ୍ଡିଆନ୍ ପାନୋରମାରେ ଯେଉଁ ଆମର ଗୁଗୁଲରେ ମାରିଲେ ଇଣ୍ଡିଆନ୍ ଆକ୍ଟର, ଆମ ଅନୁଭବ ମୋ ସାନ ଭାଇ, ବାବୁସାନ ମୋ ପୁତୁରା, ଏଇ ଦୁଇ ଜଣଙ୍କ ନାଁ ଥିଲା। ଆଜି ଖୁସିର ଖବର ଆଇଲା ମୋତେ ମିଡ଼ିଆ ଭାଇମାନଙ୍କ ତରଫରୁ ଯେ ଇଣ୍ଡିଆନ୍ ଆକ୍ଟର ଗୁଗୁଲ ମିଟୁ ମିଥୁନ ନାଁଟା ବି ପଶିଗଲା। Congratulation, congratulation. ଆଉ ଏତିକି କହୁଛି, ଯେତିକି ଦିନ ବଞ୍ଚିବି ଲୋକଙ୍କ ସାଙ୍ଗରେ ରହିବି। ଜୟ ଜଗନ୍ନାଥ। କଥା ତ କରିଛନ୍ତି, କଥା ହେଇଛି। ଏଇଠି ଆପଣ ଆଉ ଗୋଟେ ଭିଡ଼ିଓ।